नमस्कार ओडिशा प्राइम बुलेटिन को स्वागत करुछी मु बापी खबर आरंभ करबा हेडलाइन सुरु मनिवार्क रे जाय फेरिलानी नाबालक नाबालक को पथर रे छेची छेची हत्या कले दुर्बुत प्रेम व्यापार को नै हत्याकांड होतिबा सूचना असुरक्षित गजराज खोलाखोली नियम उल्लंघन कला शिशु कंपनी अकाल रे चली गला सात हाथी जीवन केन्द्रापड़ा चांचल्य ट्यूशन सारी घर को फेर बेले नाबालिका दुष्कर्म अभियोग एने थाना अभियुक्त अटक बणई उपखंड लहुणीपड़ा मर्मंतुद सड़क दुर्घटना दुर्घटन बाइक आरोही मृत्यु एजाए मिलपारानी मृतकों परिचय पश्चिम बंगोपसगर में सृष्टि घूर्णिवलय 24 घंटे नेब लघुचापर रूप आसंता प्रबल बर्षिव एवं देखा संपूर्ण खबर नाबालिका को एका देखि मतिभ्रम हो गला भूलीगला बयसर तारतम्य निजर बासना पूरण करने को राक्षस पलटिगला युवक आ कोमलमती झीटर इज्जत सह खेल खेल को पछाइले ना ए घटना घटी केन्द्रापड़ा जिला राजनगर अंचल अभियुक्त जनक सोमनाथ नायक पुलिस अटक रखी पचराउचरा कर तेब अभियोग अनुसार नाबालिका जनक गाँवर क्लब घर निकट को ट्यूशन को जाती सबुदिन पर गत ट्यूशन बंद थी झीटी घर को फेर सोमनाथ हावड़े पड़ जाते सोमनाथ तांकु साप देखा कही क्लब घर पछपट को नहीं जाए दुष्कर्म करते एने झीटी घर कहवापर घटना पदा को आसीला पर लोकों अभियोग पर पुलिस सोमनाथ को अटक रखी पचराउचरा कर गत 26/10/18 राति 10:30 फ्री लाइडिंग आम श्रीमती जशोदा बेहुरा रिपोर्ट कले नातुणी द्वितीय पुं झील से ट्यूशन को जाते ट्यूशन को जब तीन दिन तीन टा बेल ट्यूशन जाऊ ट्यूशन जावा बाटर आसामी सोमनाथ नायक बाटे अटकई प्रलोभन देखिए टाइम पैसा प्रलोभन देखिए गाँव रो क्लब घर अच्छी पचपट नहीं पचपट जबरदस्त को रेप करते पुरी जिला सत्यवादी रे राशन कार्ड बंटन और पीसी कारबार को नहीं अनियमितता देखा देखा बेले भारतीय जनता पार्टी तरफ यह दृढ़ प्रतिवाद करी कणास ब्लॉक को घेराव करने विक्षोभ प्रदर्शन करा बीजेपी रो 3000 कर्मकर्ता मानक सह बीजेपी रो वरिष्ठ नेता रामरंजन बलियार सिंह और ओम प्रकाश मिश्र नेतृत्व में समस्त एकजुट हो कणास ब्लॉक सामने बीजेडी सरकार और उमाकांत सामंतराय विरुद्ध नाराबाजी करने पुलिस धस्तादस्ती तेज आंदोलनकारी भिड़ को दृष्टि रखी प्रशासन पक्षर चारिप्लाटून पुलिस तीनज आईआईसी और चारिज ओआईसी सह पिपिल एसडीपी और कणास ब्लक में पहुंची भिड़ को नियंत्रण करते बरगढ़ जिला पाइक माला मर्यादा पाली थे हाथी आक्रमण में चक्रधर बरिया नामक जड़े व्यक्ति मृत्यु से पाइकमाल ब्लक जामसेट पंचायत बुढ़ीकदार ग्रामर मानसिक स्थिति ठीक नाला तेणु एणे तेणे बुलाबूली करुते अवस्था से नृसिंहनाथ रेंजर जगल में बुलाबूली करुवा समय हाथीपल सम्मुखीन होवु हाथीपल दड़ी घटनास्थल में नृसिंहनाथ वन अधिकारी पहुंची घटनार जांच कर भद्रक चरंपा स्थित फांडी पड़िया अणसठीतम पुलिस शहीद दिवस पालित हो सभा मुख्य वक्ता भाव जिलारक्षी अधीक्षक राजेश पंडित और टाउन ग्रामांचल पुराणा बजार अधिकारी सहित बहु उच्चपदस्थ कर्मचारी अमर जवान उद्देश्य पुष्पगुच्छ प्रदान करते सभा स्कूल छात्र छात्री समेत बहु बुद्धिजीवी मैंने उपस्थित थे पुलिस कर्मचारी मैंने प्यारेड सह समारोह को शान करते बोलगढ़ रे पत्नी को हत्या कले स्वामी और शाशु बोलगढ़ ब्लॉक अंतर्गत बायपल्ली रे पत्नी को तार शाशु और स्वामी हत्या कर मृतक बापा बोलगढ़ थाना अभियोग कर घटना प्रकाश से बोलगढ़ थाना अंतर्गत बड़कुंभार पंचायत हरिकेश्वर ग्रामर मानस कुमार मानसिंह बोलगढ़ थाना अभियोग कर बड़ झील रश्मिता मानसिंह और सोनी बेगुनिया थाना अंतर्गत बायपल्ली ग्रामर सुभा सामंतराय पु टुकुना सामंतराय गत 2016 मसीहा जुलाई मसरे विवाह करते विवाह पर टुकुना निजर पु पत्नी सहित रायसुनाखला फांडी अंतर्गत काउली पटना साहर घर भड़ा नहीं रोते
ତେବେ ଗତ କେତେ ମାସ ହେବ ଟୁକୁନାଙ୍କ ପରିବାର ଲୋକେ ରଶ୍ମିତାଙ୍କ ସହ ମନମାଳିନ୍ୟ ସୃଷ୍ଟି ହେବାରୁ ସେମାନେ ରଶ୍ମିତାକୁ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଥିଲେ। ଫଳସ୍ୱରୂପ ପତ୍ନୀ ଟୁକୁନାକୁ ତାର ମାଆ ସମର୍ଥନ କରି ରଶ୍ମିତା ସହିତ ବାରମ୍ବାର ଝଗଡ଼ା କରୁଥିବା ବିଷୟ ସେ ବାପା ମନୋଜକୁ କହିଥିଲେ। କିନ୍ତୁ ବୁଧବାର ସକାଳ ପ୍ରାୟ 10:30 ସମୟରେ ଏକ ଫୋନ୍ କଲ୍ ଯାଇ ମନୋଜ ଦେଖନ୍ତି ତ ତାଙ୍କ ଝିଅ ରାଜସୁନାଖଳା ମେଡିକାଲରେ ପଡ଼ିଛନ୍ତି ଏବଂ ତାଙ୍କର ମୁଣ୍ଡ ପିଚା ଓ ନାକ କାନରୁ ରକ୍ତ ବାହାରିବା ସହ ଗୁରୁତର ହୋଇପଡ଼ିଛନ୍ତି। ତାପରେ ଡାକ୍ତର ତାଙ୍କୁ ଗୁରୁତର ହୋଇଥିବା ଦେଖି ଖୋର୍ଦ୍ଧା ମେଡିକାଲକୁ ପଠାଇଥିଲେ। ସେଠି ଡାକ୍ତର ରଶ୍ମିତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ପୂର୍ବ ଅତ୍ୟାଚାରକୁ କେନ୍ଦ୍ର କରି ତାଙ୍କ ଶାଶୁ ଓ ଟୁକୁନା ମାରିଦେଇଥିବା ଝିଅ ବାପା ମନୋଜ ଥାନାରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗକୁ ଭିତ୍ତି କରି ବୋଲଗଡ଼ ଥାନା ଅଧିକାରୀ ଭାରତୀୟ ପିଙ୍ଗଳ କୋର୍ଟର 302, 498, 306B ଓ 34 ଦଫାରେ ଏକ ହତ୍ୟା ମାମଲା ରୁଜୁ କରିବା ସହିତ ଶବ ବ୍ୟବଚ୍ଛେଦ କରାଇ ଘଟଣାର ଅନୁସନ୍ଧାନ କରିଥିବା ସୂଚନା ମିଳିଛି। ପୋଲିସ ଟୁକୁନାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ମଧ୍ୟ ଜଣାପଡ଼ିଛି। ଢେଙ୍କାନାଳରେ ଅକାଳରେ ଚାଲିଯାଇଥିବା 7 ହାତୀ ମୃତ୍ୟୁ ପାଇଁ ଶେଷକୁ ଦାୟୀ କରିଛନ୍ତି ରାଜ୍ୟ ସରକାର। ଏନେଇ ଜଙ୍ଗଲ ପରିବେଶ ମନ୍ତ୍ରୀ ବିଜୟ ଶ୍ରୀ ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀଙ୍କ କହିବା କଥା ଯେ ହାତୀ ମୃତ୍ୟୁ ପାଇଁ ଶେଷ ହିନ୍ଦାୟୀ, କାରଣ 11KV ବିଦ୍ୟୁତ ତାର ଝୁଲିଥିବା କଥା ବାରମ୍ବାର ଶେଷ କର୍ତ୍ତୃପକ୍ଷଙ୍କୁ ଜଣାଯାଇଥିଲା। କିନ୍ତୁ ଶେଷ ଏହାର କୌଣସି ପ୍ରତିକାର କରିନାହାନ୍ତି, ଯାହାର ପରିଣାମ ନିରୀହ ହାତୀମାନଙ୍କୁ ଭୋଗିବାକୁ ପଡ଼ିଛି ଏବଂ ଏହା ହାତୀଙ୍କ ଜୀବନ ପ୍ରତି ଶେଷର ଦାୟିତ୍ୱବୋଧ ନଥିବା ଦର୍ଶାଉଛନ୍ତି। ତେବେ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଅବଗତ କରାଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟ ଶ୍ରୀ ରାଉତରାୟ। ସେପଟେ ବନ ବିଭାଗ ମଧ୍ୟ ଶେଷକୁ ହିଁ ଦାୟୀ କରିଛି। ବନ ବିଭାଗ ବାରମ୍ବାର କହିବା ପରେ ମଧ୍ୟ ସେମାନଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି କହିଛନ୍ତି PCCF। ଅନ୍ୟପଟେ ଶକ୍ତି ସଚିବ ହେମନ୍ତ ଶର୍ମା କହିଛନ୍ତି ଯେ ତୁରନ୍ତ ଏହାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। କେଉଁ କାରଣରୁ ଏଭଳି ଘଟଣା ଘଟିଛି ତାହାର ରିପୋର୍ଟ ତଦନ୍ତ ଶେଷ ପରେ ଜଣାପଡ଼ିବ ଏବଂ ରିପୋର୍ଟ ଆସିବା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯିବ। ହରିଚନ୍ଦନପୁର ବ୍ଲକ ସଭାଗୃହଠାରେ କ୍ଲାପ କେନ୍ଦୁଝର ହରିଚନ୍ଦନପୁର ପଞ୍ଚାୟତ ସମିତିର ସହଯୋଗରେ ଗୋଷ୍ଠୀ ଜଙ୍ଗଲ ଅଧିକାର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଫାଉଣ୍ଡେସନ ଫର୍ ଇକୋଲୋଜିକାଲ ସିକ୍ୟୁରିଟି ଭୁବନେଶ୍ୱର ସହାୟତାରେ ଅନୁଷ୍ଠିତ ଏହି କର୍ମଶାଳାରେ ଜଙ୍ଗଲ ଅଧିକାର ଆଇନ 2006 ଅନୁସାରେ ଗୋଷ୍ଠୀ ଅଧିକାର ଓ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଉପରେ ଗୁରୁତ୍ୱ ଦିଆଯାଇଥିଲା। କ୍ଲାବର ବରିଷ୍ଠ ତାଲିମଦାତା ଶ୍ରୀ ଭକ୍ତ ବତ୍ସଳ ମହାନ୍ତି ଅନୁସୂଚିତ ଜନଜାତି ଓ ପାରମ୍ପରିକ ବନବାସୀଙ୍କର ଜଙ୍ଗଲ ଅଧିକାର ସ୍ୱୀକୃତି ଆଇନ 2006 ସଂଶୋଧନ ନିୟମ ବିନା 2012 ଅନୁସାରେ ଗୋଷ୍ଠୀ ଅଧିକାରୀ ଦାବି କରିବା ନିମନ୍ତେ କୌଶଳ ପ୍ରଶିକ୍ଷଣ ଦେଇଥିଲେ। ଫର୍ମ ଖ ଓ ଗ ପୂରଣ, ଜଙ୍ଗଲ ସମ୍ବଳ ମାନଚିତ୍ର ପ୍ରସ୍ତୁତି, ଗ୍ରାମସଭାର ଆୟୋଜନ ଓ ବିବରଣୀ ଲିଖନ, ବୟସ୍କ ବ୍ୟକ୍ତିଙ୍କର ବୟନ ଲିପିବଦ୍ଧ କରିବା, ଯୁଗ୍ମ ବୈଠକରେ ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସତ୍ୟାସତ୍ୟ ନିରୂପଣ କରିବା, ଗ୍ରାମସଭା ମାଧ୍ୟମରେ ସବ୍ଡିଭିଜନ ସ୍ତରୀୟ କମିଟିକୁ ନଥି ସୁପାରିଶ କରିବା, ପଞ୍ଚାୟତ ଅନୁଷ୍ଠାନର ଦାୟିତ୍ୱ ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ହରିଚନ୍ଦନପୁର ବ୍ଲକର 25 ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, କାର୍ଯ୍ୟନିର୍ବାହୀ ଓ ଭଲେଣ୍ଟିୟରମାନେ ଅଂଶଗ୍ରହଣ କରିଥିଲେ। ହରିଚନ୍ଦନପୁର ବ୍ଲକରେ ବ୍ଲକର ସଭାଗୃହରେ ହରିଚନ୍ଦନପୁର ପଞ୍ଚାୟତ ସମିତି କ୍ଲାବ କେନ୍ଦୁଝର ମିଳିତ ସହଯୋଗରେ ଗୋଷ୍ଠୀ ଜଙ୍ଗଲ ଅଧିକାର କର୍ମଶାଳା ଆରମ୍ଭ ହୋଇଛି। ଏହି କର୍ମଶାଳାରେ ହରିଚନ୍ଦନପୁର ବ୍ଲକର 25 ଗ୍ରାମ ପଞ୍ଚାୟତରୁ ସରପଞ୍ଚ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଏବଂ କ୍ଷେତ୍ରୀୟ କର୍ମୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହାର ଉଦ୍ଦେଶ୍ୟ ରହିଛି ଜଙ୍ଗଲ ଅଧିକାର ଆଇନ 2006 ବା ଅନୁସୂଚିତ ଜନଜାତି ଓ ବନବାସୀମାନଙ୍କର ଜଙ୍ଗଲ ଅଧିକାର ସ୍ୱୀକୃତ ଆଇନ 2006 ଅନୁସାରେ ଗୋଷ୍ଠୀ ଜଙ୍ଗଲ ଅଧିକାର, ଗୋଷ୍ଠୀ ଜଙ୍ଗଲ ସମ୍ବଳର ଅଧିକାର କିପରି ମିଳିବ ସେହି ବିଷୟରେ ଏଠାରେ ଆଲୋଚନା କରାଯିବ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ କୁମାର ଉତ୍ସବ ସମିତିର 45ତମ ବାର୍ଷିକ ଉତ୍ସବ ଗଣକବି ବୈଷ୍ଣବ ଜୟନ୍ତ ପାଣିଙ୍କ ଜୟନ୍ତୀ ସମାରୋହ ଉଦ୍ଯାପିତ ହୋଇଯାଇଛି। 3 ଦିନ ଧରି ଆୟୋଜିତ ସାଂସ୍କୃତିକ ସମାରୋହର ଉଦ୍ଯାପନୀ ସନ୍ଧ୍ୟାରେ ତିର୍ତ୍ତୋଲର ପୂର୍ବତନ ବିଧାୟକ ତଥା କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସିନେଷ୍ଟାର ଅରିନ୍ଦମ ଟିଭି ଉପସ୍ଥାପକ ସୁଜୟ ଦାସ, ଜିଲ୍ଲା ପରିଷଦ ସଭ୍ୟ ପ୍ରବୀର ରାୟ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ସମ୍ମୁଖରେ ସର୍ବଭାରତୀୟ ହୋ ଭାଷା କ୍ରିୟାନୁଷ୍ଠାନ କମିଟି ଆହ୍ୱାନ କ୍ରମେ ଆନନ୍ଦପୁର ଶାଖା ପକ୍ଷରୁ ହୋ ଭାଷାକୁ ସାମ୍ବିଧାନିକ ସ୍ୱୀକୃତି ନିମନ୍ତେ 7 ଦଫା ଦାବି ନେଇ ଗଣଧାରଣା ଦିଆଯାଇଥିଲା। ମୁଖ୍ୟତଃ ହୋ ଭାଷାକୁ ସମ୍ବିଧାନର 8ମ ଅନୁସୂଚୀରେ ସାମିଲ କରିବା, ଅଙ୍ଗନବାଡ଼ି ସ୍ତରରେ ତ୍ରିଭାଷୀର ଶିକ୍ଷାଦାନ କରାଯାଉ, ସମସ୍ତେ ହୋ ଭାଷା ବିହୁଳ ପ୍ରାଥମିକ ବିଦ୍ୟାଳୟରେ ହୋ ଭାଷା ଶିକ୍ଷକ ନିଯୁକ୍ତି କରାଯାଉ ଓ ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ରାଜଭାଷା ଘୋଷଣା କରାଯାଉ, ଏପରି 7 ଦଫା ଦାବି ନେଇ ଧାରଣା ଦେଇଥିଲେ। ପରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଧରଣୀଧର ମହାବିଦ୍ୟାଳୟରେ ଆୟୋଜିତ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମରେ ଘଟଗାଁ ମୁକୁନ୍ଦପୁର ପାଟଣା ପଞ୍ଚାୟତର ମହିଳା ସରପଞ୍ଚ ମୁଁ ହିରୋ ସମ୍ମାନରେ ସମ୍ମାନିତ ହୋଇଛନ୍ତି। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କାରଣରୁ ତାଙ୍କୁ ସମ୍ମାନିତ କରାଯାଇଛି। ଏ କାର୍ଯ୍ୟକ୍ରମରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଅତିଥି ଭାବେ ଯୋଗ ଦେଇ ମାନ୍ୟ ପାତ୍ର ଓ ଉପକୌନିକ ପ୍ରଦାନ କରିଥିଲେ। ତେବେ ସରପଞ୍ଚ ଏହି ସମ୍ମାନ ପାଇବା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ପହଞ୍ଚିଛି।
केन्द्रापड़ा जिला महाखड़पड़ा निर्वाचन मंडल स्तरीय पदयात्रा और शिलान्यास उत्सव मर्साखाई ब्लक पोतरी ठारे अनुष्ठित होई उत्सव में महाखड़पड़ा विधायक जोगदे बरीपला ठारु जीरो पॉइंट पर्यंत व्याप्ति नदीबंध रास्तार शिलान्यास करने सहित पाइलो ठारु पोथरी पर्यंत पदयात्रा अनुष्ठित होता एथर विजु जनता दल शताब्दी कर्मी जोगदे गजपति जिला मोहना गणेश बणिक संघ पक्षर गजलक्ष्मी पूजा अवसर में हजार आठ दीपदान कार्यक्रम अनुषित होहना अंचल श्रद्धा मैंने जोगदे गजलक्ष्मी पूजा अर्चना करते गत छह वर्ष धरी पूजा चालू रही बेले बणिक संघर सदस्य मैंने पूजा कार्य परिचालना कर मोहना ग्राम हाईस्कल छक श्री श्री गणेश बणिक संघर समस्त सदस्य मान ये गजलक्ष्मी पूजा चालू अच्छी प्रत्येक दिन माँ को षोडश पूजार पूजा एवं संध्या आरती एवं प्रत्येक संध्या रे एक हजार आठ दीप प्रज्वलन छः वर्ष है पूजा गणेश संघ चालू अच्छे गणेश गणेश संघ प्रतिनिधि भाव पूजा छः वर्ष समय कर सर्वभारतीय आक्शन समिति डाकरे तीन दफा दाबी नहीं पालड़ा ब्लॉक ऑफिस सम्मुखें तीन घंटिया धारणा में बसिले बिरसा विकास समितर शताधिक युवक और युवती सर्वभारतीय स्तर में बैशटी भाषार मान्यता पाई बेले हो भाषा को मान्यता देवा आदिवासी मान मुख्य स्रोत में सामिल करने और पालड़ा शहे अंचाश जितिय राजपथ पार्श्व वीर बिरसा मुंडा प्रतिमूर्ति स्थापन करने दाबी में धारणा देवास विक्षोभ प्रदर्शन करते हो संप्रदायर शताधिक आदिवासी युवक युवती सामिल होते आज पालहड़ा बिरसा विकास समिति एवं हो लांगुएज आक्शन कमिटी तरफ तांकर जो आह्वान रे पालहड़ा ब्लॉक सम्मुखें जो धारणा दि जाइला से आमर प्रथम दाबी थिला जे हो भाषा को संविधान रो अष्टम स्थान रे स्वीकृति दि जाऊ होल इंडिया हो लांगुएज आक्शन कमिटी रो डाकरा रे सर्वभारतीय स्तर रे जेमती ओडिशा झारखंड एवं वेस्ट बेंगल आमर तीनोटी प्रमुख राज्य रे विभिन्न ब्लॉक सम्मुखें आज धारणा दि जाऊछि से धारणार मुख्य दाबी गुड़िक है आमर जो हो भाषा वारांगचीति अष्टम अनुच्छेद भारतीय संविधान जमीन स्वीकृति प्राप्त हम जमी सांताड़ी भाषा को माने तांकर मान्यता दिगला से भाई आम हो भाषा को मध्य वारांगचीति लिपि को मान्यता दि जाऊ बोली आज मुख्य प्रसंग पालहड़ा शहे अणचाश नंबर जातीय राजपथ खेमला छक निकट में चलता लुहापथर भोजी ट्रक रे अग्निकाण्ड घटी राउरकेलू पारादीप अभिमुखे लुहापथर नहीं जाता बेले खेमला छक ठारे निया लग जाता पालहड़ा अग्निशम विभाग घटनास्थल में पहुंची निया को आयत्त कर घटन ड्राइवर हेल्पर सुरक्षित अच्छा ओडिशा गांधीवादी फोरम पक्षर आयोजित गांधी 150तम जयंती अवसर में गांधी सभावना जात्रा रथ रायगढ़ जिले में पहुंची रायगढ़ जिलार जिला संस्कृति भवन ठारे रथ पहुंची उक्त भवन में यह उपलक्षे जिला प्रशासन तरफ एक कार्यक्रम आयोजन होती जिलापा उपजिलापा आरक्षी अधीक्षक अन्य अतिथिवृंद उपस्थित रही विभिन्न स्कूल छात्र छात्री उपस्थित थे मयूरभंज जिलार कुड़ियणा ब्लॉक अंतर्गत बालीहाड़िया उच्च विद्यालय सम्मुखें चली लक्ष्मी पूजा मेड़े पूजा दिन ठार् खूब धूमधाम नित्य विभिन्न कार्यक्रम अनुषित होता देखा मिली ए मेढ़ पखापाखी अंचल सबुठ बड़ मेढ़ होता बेले गजलक्ष्मी सहित नारायण पूजा पाँच संध्या समय विभिन्न प्रकार आलोकमाला सहित लोक विभिन्न देवादेवी विशेष घटनावली मृत्यु मध्यम दर्शाई से सचेतनता सृष्टि करने स्वच्छ भारत अभियान अंधविश्वास निशा निवारण आदि निर्भूत रहा निम्ते मृत्यु निमित्त कर बार्ता दि जाए सुंदरी जीव नंदनकानन सातकोशिया बासिंदा वन विभाग निद हजाई सुंदरी कणा जीव नंदनकानन एने सूचना देखते जंगल परिवेश मंत्री विजय श्री राउतराय विशेषज्ञ टीम को चकमा दे बारंबार खसी जाघुणी वन विभाग भी सुंदरी को धरने को जाए नाकेदम हो सारे एभली स्थित राज्य जंगल परिवेश मंत्री बड़ बयान सामना को आसी से कहते खूब शीघ्र ट्रांक्विलाइज कर सुंदरी को नंदनकानन निया तेणु सुंदरी को नहीं भयर कौन कारण ना बोली से कहते गत किसी दिन है सुंदरी को नहीं सातकोशिया भयर वातावरण सृष्टि होपरिक जीवनहानि आशंका करते साधारण बासिंदा तेज उत्तेजना को दृष्टि रखी विशेषज्ञ टीम सहायतार वन विभाग सुंदरी को धरने उद्यम करता कि बारंबार कर्मचारी को चकमा दे खसी जाता सुंदरी तेब आगक दुई दिन मध्य सुंदरी को धरा जंगल परिवेश मंत्री विजय श्री राउतराय
ସେପଟେ ବନ ବିଭାଗ ସୁନ୍ଦରୀକୁ ଧରିବା ପାଇଁ ଗତ 4 ଦିନ ହେଲା ଅଭିଯାନ ଚଳାଇଛି। ଜଙ୍ଗଲ ମଧ୍ୟରେ ଏକ ଛେଳି ବାନ୍ଧିଥିଲା, ଗତକାଲି ପୁଣି ଏକ ମଇଁଷି ବାନ୍ଧିଥିଲା ବନ ବିଭାଗ, ହେଲେ ସୁନ୍ଦରୀ ବନ ବିଭାଗର ଏହି ଜାଲରେ ପଡ଼ିନଥିଲା। ବନ ବିଭାଗର ମିଶନ ସୁନ୍ଦରୀ ବିଫଳ ହୋଇଛି। ବନ ବିଭାଗ ପାଖରେ ବାଘୁଣୀ ଉପରେ ନଜର ରଖିବା ପାଇଁ ଆବଶ୍ୟକ ତାଲିମପ୍ରାପ୍ତ ହାତୀ ସାତକୋଶିଆରେ ନାହାନ୍ତି, ଫଳରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ସହଜ ହେଉନାହିଁ। ବନ ବିଭାଗ ସମସ୍ତ କୌଶଳ ସୁନ୍ଦରୀ ପାଖରେ ଫେଲ୍ ମାରିଛି। ବିଗତ 3 ବର୍ଷ ଧରି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଚାଷୀ ମରୁଡ଼ିର ଶିକାର ହୋଇସାରିଥିବା ବେଳେ ଚଳିତ ବର୍ଷ ମଧ୍ୟ ପୁଣି ଥରେ ଏହି ଆଶଙ୍କାରେ ଏବେ ଚାଷୀ। ଚାଷ ଆରମ୍ଭରୁ ଅଞ୍ଚଳରେ ଭଲ ବର୍ଷା ହୋଇଥିବାରୁ ଚାଷୀ ଉତ୍ସାହର ସହ ଭଲ ଅମଳ ଆଶାରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲା, କିନ୍ତୁ 1 ମାସରୁ ଉର୍ଦ୍ଧ୍ୱ ସମୟ ହେଲା ଏହି ଅଞ୍ଚଳରୁ ବର୍ଷା ନ ହେବାରୁ ପୁଣି ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ ଚଣ୍ଡିଭଟା ପଞ୍ଚାୟତର ଜଟେଶ୍ରା ଗ୍ରାମରେ। ଦେଖିବା ଏହି ରିପୋର୍ଟରୁ। ଚିର ମରୁଡ଼ିଗ୍ରସ୍ତ ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକର ଜାମୁଟପାଲି ଅଞ୍ଚଳରେ ନିର୍ମିତ ହୋଇଥିଲା ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ। ବିଜେପୁର ଉପନିର୍ବାଚନର ଫଳାଫଳ ଆସିବା ପରେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆସିଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରପାଲିଠାରେ ଏହାକୁ ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନର 4 ମାସ ବିତିଯାଇଥିଲେ ସୁଦ୍ଧା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରିନି ଏହି ପ୍ରକଳ୍ପ। ଜାମୁଟପାଲି ପଞ୍ଚାୟତର ଚାଷୀମାନେ ତାଙ୍କ ନିକଟରେ ଥିବା ଅଙ୍ଗ ନଦୀରେ ଏହି ପ୍ରକଳ୍ପ ଘୋଷଣା ପରେ ଅତିମାତ୍ରାରେ ଉତ୍ସାହିତ ହେବା ସହିତ ବହୁ ଆଶା ମଧ୍ୟ ରଖିଥିଲେ। ହେଲେ ପଞ୍ଚାୟତ ଅନ୍ତର୍ଗତ 1200 ହେକ୍ଟରକୁ ଜଳସେଚିତ କରିବା ଉଦ୍ଦେଶ୍ୟରେ ଏହି ପ୍ରକଳ୍ପ ନିର୍ମାଣ କରାଯାଇଥିଲେ ମଧ୍ୟ ଏହାର 30% ଜମି ପାଣି ପାଇପାରୁନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହିସବୁ ଦୁରାବସ୍ଥାକୁ ଦେଖି ଏବେ ଅଞ୍ଚଳର ଚାଷୀ ନିରାଶ ହୋଇ ସରକାରଙ୍କ ଉପରେ ରୋଷ ପ୍ରକାଶ କରିଛନ୍ତି। ଏ ମେଗା ପ୍ରୋଜେକ୍ଟ ଯେତେବେଳେ ତ ହେଲା ଆମର ଇନ୍ ମହଲରେ ଏଇଟା ଚିର ପ୍ରପୀଡ଼ିତ ମରୁଡ଼ି ଅଞ୍ଚଳ ଆର୍ ଇନ ଚାଷୀର ଲାଗି ଗୋଟେ ଖୁସିର ମାହୋଲ ଖେଳି ଯାଇଥିଲା ଯେତେବେଳେ ହେଇଥିଲା, ଆର୍ ବହୁତ ଉତ୍ସାହ ସହିତ ସମସ୍ତେ ଟାକିଥିଲେ ଏଇଟା କେନ୍ଦାର ପ୍ରୋଜେକ୍ଟ ହେଲା ଆମେ ଜିମୁ ଖାଇମୁ ବୋଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରୋଜେକ୍ଟ ହେଲା 4-5 ବର୍ଷ ହେଇଗଲାନ, ଆଜି ଯେତେବେଳେ ପାଣି ଷ୍ଟାର୍ଟ ହେଇଗଲାନ, କିନ୍ତୁ ଦେଖ୍ବାର୍ ଲାଗି ମିଳୁଛେ ଖାଲି 30% ଜମିକେ ପ୍ୟାନ୍ ଖାଉଛେ, 30% ସଫିସିଏଣ୍ଟ ଖାଇବି ନା ପାର୍ବା, ଆର୍ ବାକି ଜମି ଫେର୍ ଘେ ସେ ମରୁଡ଼ିର ଅବସ୍ଥାକେ ଫେର୍ ଫେରି ଆସୁଛେ। ଆଜି ଯେନ୍ ବ୍ୟବସ୍ଥା ପଳେଇଛୁ ହେଟା ମାନେ ଯେତେବେଳେ ପ୍ୟାନ୍ ଚଲାବ ବୋଲୁ ଯେତେବେଳେ ପ୍ୟାନ୍ ସଫିସିଏଣ୍ଟ ଥିଲା ସେମାନେ ଫୁଲ୍ ଟାଇମ୍ ଦେଇକରି ନାଇଁ ଚଲାଲେ, ଆଉ ସେଦିନ ଲାଗି ପ୍ୟାନ୍ ୱାଟର୍ ଲେଭେଲ୍ ଯେତେବେଳେ କମିଗଲା ନା ଆମେ ବାଧ୍ୟ ହୋଇ ଗାଁ ବାଲି ଆସିକରି ବ୍ୟବସ୍ଥା ଦେଇଛୁ କି ପ୍ୟାନ୍କେ ଅଟକି ପାରିଲେ କମ୍ ସେ କମ୍ ଯେନ୍ 30% ଜମିକେ ଖୋଉଛେ ସେ ଚାଷୀ ହେଲା ବଞ୍ଚିବେ ବୋଲି ଏଇଟା ପ୍ଲାନ୍ କରାହେଇଛି। ବ୍ୟବସ୍ଥା ପକେଇଛୁ ପ୍ୟାନ୍ ଯେତେବେଳେ ନଦୀ ଫୁଲ୍ ପ୍ୟାନ୍ ଯାଉଥିଲା ସେତେବେଳେ ଚଳଚଳ ବେଳୁ ଯେ ମାନେ ନାଇଁ ଚଲାଲେ, କାରଣ ପାଣି ଲେଭେଲ୍ କମିଗଲାନ, ମୋଟର୍ ଚଲେଇ ଦେଲା ବେଳକୁ ସେ ଜାଗାରେ ଭରିକି ଧରୁଛେ ପ୍ୟାନ୍ ତାମାନେ ସର୍ଟ ହେଇଯିବା ବୋଲିକି ଆମେ ବ୍ୟବସ୍ଥା ଦେଇ ଟିକେ ଛେକିଛୁଁ ଜାଗାରେ ଗୋଟେ ଛୋଟ ମୋଟ କରି ଗୋଟେ ଚେକ୍ ଡ୍ୟାମ୍ କଲେ ଯେନ୍ତା ପ୍ୟାନ୍ ଟିକେ ଫେରିକି ରହିପାର୍ବା ଥମ୍ବା ସେ ଜାଗାକେ ବୋଲେ ପ୍ୟାନ୍ ଚଲିପାର୍ବା ଦିନ। ତେବେ ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସହିତ ଚଳିତ ବର୍ଷ ଧାନ ଅମଳ ପରେ ଚାଷୀମାନଙ୍କ ଏହି ସମସ୍ୟା ଓ ସମସ୍ତ ଅଭିଯୋଗଗୁଡ଼ିକର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଇ ମେଗା ପ୍ରୋଜେକ୍ଟ ଯେନ୍ ହେଇଛେ ଆଜ୍ଞା, ଏଇଟା ଚାଷୀର ସ୍ୱାର୍ଥ ଲାଗିନି, ସେ ଏଇଟା ସବୁ ଠିକାଦାର ପୋଷା ହେଇଛେ, ଆଉ ଇ ଯେନ୍ ପାଇପ୍ ଲାଇନ୍ କାମ ମାନେ ଯେନ୍ ବି କରିଛନ୍ ଏଇଟା ସବୁ ଗାଡ଼ା ଗାଡ଼ା ଦେଇ ନେଇଛନ୍, ଯେନ୍ଟାକି ଢିପା ଜମିକେ ପ୍ୟାନ୍ ବିଲକୁଲ ନି ଆବାର୍, ଆର୍ ସେ ଢିପା ଜମି ବି ଯେତ୍କି ନି ଆବାର୍ ଯେ ଖାଲ ଜମିଟା ଯେନ୍ ମରିଯାଉଛେ ଧାନ ଜିଁବାର୍ ଲାଗି ବି ତାକୁ କହୁଛୁ ଯେ ଇମାନେ ମୋ ନିଶା ପମ୍ପ ଚଲଉଛନ୍, ଯେନ୍ଟାକି ସବୁକେ ଟୋଟାଲ ହିସାବ କଲେ 30% ଜମି ଆର୍ ପ୍ୟାନ୍ ଦେଖାବା ପାଇପ୍ମାନଙ୍କର ହାଲ ଦିହାଦେ ଯେନ୍ ହିସାବରେ ଚଲଉଛନ୍, ଇ କମ୍ ଇଏରେ ଚଲେଇକରି ବି ନଲ୍ ମାନେ ବ୍ରାଷ୍ଟ ହେଇଯାଉଛେ, ଆଗାମୀ ଦିନରେ ଯଦି ଭଲ କରି ଚଲାଇବେ ବେଲେ କାଣା ହେବା ନଲ୍ର ଅବସ୍ଥା କହିନି ହୁଏ, ଭଗବାନ ବୁଝିବେ। ସେଟା ସେ ସମସ୍ୟା ଉପରେ ଆମର ଦୃଷ୍ଟିଗୋଚର ହେଇଛେ, ଆଉ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ତାଙ୍କୁ ପଠେଇଥିଲୁ, ସେ ଯାଇଥିଲେ ଫିଲ୍ଡ ଭିଜିଟ୍ କରିଥିଲେ, ସେନୁ ଯେହେତୁ ବହୁତ ପୂର୍ବରୁ ପାଇପ୍ ଲାଇନ୍ଟା ଇନଷ୍ଟଲ୍ ହେଇଥିଲା, କିଛି ପାଇପ୍ ଲାଇନ୍ ଜାମ୍ ହେଇଯାଇଛି, ଯାହାଫଳରେ ବର୍ତ୍ତମାନ ପାଣିଟା ଯାଇପାରୁନାହିଁ, କିଛି ଏରିଆଟା ପାଣି ମାରିପାରୁନାହିଁ। ତାଙ୍କ ସାଙ୍ଗେ କଥା ହେଲା ପରେ ସେମାନେ କହିଲେ ବର୍ତ୍ତମାନ ସେ ପାଇପ୍ଟା କାଢ଼ି ହେବନି, ଯେହେତୁ ଫସଲ ଅଛି ଜମି ଉପରେ, ଯେତେବେଳେ ଫସଲ କଟିଯିବ ସେମାନେ ତାକୁ ଇମିଡ଼ିଏଟଲି ରିପେୟାର କରିବେ, ଆଉ ନେକ୍ସଟ ଫସଲ ପାଇଁ କମ୍ପ୍ଲିଟଲି ସେମାନେ ଫୁଲ୍ ଫ୍ଲେଜେଡ଼୍ରେ ତାକୁ ରିଷ୍ଟୋର କରିବା ପାଇଁ ଚେଷ୍ଟା କରିବେ। ତେବେ ଜଳସେଚନ ପାଇଁ ସରକାର କୋଟି 1 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସୁଦ୍ଧା ସ୍ଥାନୀୟ ଚାଷୀଙ୍କ ସହ ଆଲୋଚନା ନକରି ଏସି କୋଠରୀ ଭିତରେ ଯନ୍ତ୍ରୀମାନେ ପ୍ରକଳ୍ପର ଯୋଜନା ନିର୍ମାଣ କରିଥିବାରୁ ଏପରି ଜନହିତକର ପ୍ରକଳ୍ପଗୁଡ଼ିକ ଚାଷୀଙ୍କ କୌଣସି କାମରେ ନ ଆସି ଫେଲ୍ ମାରୁଛି। ତେଣୁ ପ୍ରକଳ୍ପ ଆରମ୍ଭଠାରୁ ଚାଷୀ ଜମିକୁ ପାଣି ପାଇବା ପର୍ଯ୍ୟନ୍ତ ଏହାକୁ ଠିକ୍ ଭାବରେ ନିରୀକ୍ଷଣ କରାଯିବାର ଆବଶ୍ୟକତା ରହିଛି। ବରଗଡ଼ ଜିଲ୍ଲା ପଦ୍ମପୁରରୁ ନୀଳକଣ୍ଠ ଦୀପଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ବ୍ରେକ୍ର।